ମାତା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟଦାତ୍ରୀ। ସେ ଖୁସି ହେଲେ ଘରେ ସୁଖ, ଶାନ୍ତି ଓ ଧନଧାନ୍ୟରେ ଭରିଯାଏ। ଗୁରୁବାର ହେଉଛି ତାଙ୍କର ପ୍ରିୟ ବାର। ଶୁକ୍ଳ ପକ୍ଷରେ ଦଶମୀ ତିଥି ଯଦି କୌଣସି ଗୁରୁବାର ଦିନ ପଡ଼େ, ତେବେ ସେହି ଗୁରୁବାର ଦିନ ସୁଦଶା ବ୍ରତ ପୂଜା କରାଯାଏ। ତେବେ ଏହି ସୁଦଶା ବ୍ରତ ଦିନ କରନ୍ତୁ ଏହି ପାଞ୍ଚଟି ଉପାୟ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଜେ ଆସି ଆପଣଙ୍କ ସ୍ୱାମୀ ଓ ସହ ପରିବାର ଲୋକଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। ଏହି ଦିନ ବିବାହିତା ନାରୀମାନେ ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରି ନୂଆ ବ୍ରତକୁ ହଳଦୀ ପାଣିରେ ଧୁଅନ୍ତି ଆଉ ମା ଲକ୍ଷ୍ମୀଙ୍କର ଦଶ ନାମ ଧରି ସେହି ବ୍ରତରେ 10ଟି ଗଣ୍ଠି ପକାନ୍ତି ଆଉ ସେହି ବ୍ରତକୁ ନିଜ ଡାହାଣ କାନ୍ଧରେ ବାନ୍ଧନ୍ତି ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ଆଉ ନୂଆ ବ୍ରତ ବାନ୍ଧନ୍ତି। ସୁଦଶା ବ୍ରତ ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାୟ ସମସ୍ତ ପୂଜା ଦ୍ରବ୍ୟଟି 10ଟି କରି ନିଆଯାଏ। ଭକ୍ତିର ସହିତ ଜଣେ କର୍ତ୍ତବ୍ୟପରାୟଣ ପରିଶ୍ରମୀ ବ୍ୟକ୍ତିର କାନ୍ଧରୁ ମାତା ଲକ୍ଷ୍ମୀ କେବେ ହେଲେ ଛାଡ଼ିକି ଯିବେ ନାହିଁ। ଆପଣ ଏହି ପାଞ୍ଚଟି ଉପାୟ କରି ମାତା ଲକ୍ଷ୍ମୀଙ୍କୁ ନିଶ୍ଚୟ ପ୍ରସନ୍ନ କରିପାରିବେ। ଏହି ସୁଦଶା ବ୍ରତ ଦିନ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଆଉ ଘରେ କଳିକଜିଆ ବା ପାଟିତୁଣ୍ଡ ଜମା ବି କରନ୍ତୁ ନାହିଁ। ଘରକୁ କେବେ ବି ଅନ୍ଧାର ରଖନ୍ତୁ ନାହିଁ। ଅଇଁଠା ଶଙ୍ଖୁଡ଼ିକୁ କେବେ ବି ପକାଇକି ରଖନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ଆଗରୁ ଶଯ୍ୟା ତ୍ୟାଗ ନିଶ୍ଚୟ କରନ୍ତୁ। ଏହିପରି କେତୋଟି ଅଭ୍ୟାସ ରଖିଲେ ଲକ୍ଷ୍ମୀ ମା ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ସୁଦଶା ବ୍ରତ ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ତିନି ବେଳା ଭୋଗ ଲଗାଯାଏ। ପ୍ରଭାତରେ 10 ପ୍ରକାରର ଫଳ ଓ 10ଟି ଛେନା ଚକଟା ଗୁଲାର ଭୋଗ ଲଗାଯାଏ। ମଧ୍ୟାହ୍ନରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟା ହେବା ପୂର୍ବରୁ ଛେନାପଣାର ଭୋଗ ଲଗାଯାଏ। ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗାଯାଇଥାଏ, ତାକୁ ପରିବାର ଲୋକ ଛଡ଼ା ଅନ୍ୟ କାହାକୁ ବାଣ୍ଟିବେ ନାହିଁ। ସୁଦଶା ବ୍ରତର ପୂଜା ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା ବହୁତ ଶୁଭ ହୋଇଥାଏ। କୁହାଯାଏ କି ମା ଲକ୍ଷ୍ମୀ ସେତେବେଳେ ମନ୍ଦିରରୁ ବାହାରି ଘରେ ଘରେ ବୁଲିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ହଳଦୀ ଲଗାଇକି ସ୍ନାନ କରିବେ। ଧଳା, ନାଲି ନହେଲେ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିବେ। ମଥାରେ ସିନ୍ଦୁର ଆଉ ପାଦରେ ଅଳତା ଲଗାଇବାକୁ ଭୁଲିବେ ନାହିଁ। ପୂଜା ସ୍ଥାନରେ ଭଲରେ ସଫା କରିବେ ଆଉ ସେଥିରେ ଅରୁଆ ଚାଉଳର ଝୋଟି ପକାଇବେ। କଥା ରହିଛି କି ଯେତେବେଳେ ମାତା ଲକ୍ଷ୍ମୀ ନଗର ଭ୍ରମଣରେ ଆସିଥାନ୍ତି ଆଉ ଯେତେବେଳେ ଦୁଆର ମୁହଁରେ ଚିତା ଦେଖିଥାନ୍ତି ଆଉ ଘର ଭିତରକୁ ବୁଲିବାକୁ ଆସିଥାନ୍ତି, କାରଣ ମା ଲକ୍ଷ୍ମୀଙ୍କୁ ଏହି ଚିତା ବହୁତ ପସନ୍ଦ ହୋଇଥାଏ। ଧ୍ୟାନ ରଖିବେ ଯେମିତି କେହି ଚିତା ଉପରେ ନ ଚଢ଼ନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।